ଅନୁ ବୁଲବୁଲ ମୋ ନାତୁଣୀ, ରାୟ ଚୌଧୁରୀ ପରିବାରର ସେ କେହି ନୁହଁ। ସେମାନେ ହୁଏତ ଭୂମିକୁ ବୋହୁ ବୋଲି ଗ୍ରହଣ କରିପାରନ୍ତି, ହେଲେ ବୁଲବୁଲକୁ କେମିତି ଗ୍ରହଣ କରିବେ? ଆଜି ପର୍ଯ୍ୟନ୍ତ ତ ଏକଥା ଶୁଣାଯାଉନଥିଲା। ଆମେ କେହି କିଛି ଜାଣିପାରୁନଥିଲେ। ରାୟ ନଥିଲେ ନିଜ ମାଆକୁ ଛାଡ଼ି କେଉଁ ଝିଅ କ'ଣ ହଷ୍ଟେଲରେ ରହିବାକୁ ପସନ୍ଦ କରିଥାନ୍ତା? ସେମାନେ କ'ଣ ପାଇଁ ତାକୁ ନେଇ ହଷ୍ଟେଲରେ ରଖିଲେ? ତମେ କ'ଣ ଏଥିରୁ କିଛି ବୁଝିପାରୁନ? ଅନୁ, ମୁଁ କିନ୍ତୁ ଯାହା ବୁଝିଛି, ଜେଜେବାପା ତମେ ଖାଇବା ଯାଏ ସରିନି? ଆରେ ହଁ ମା, ମୋର ଖାଇବା ସରିଲାଣି। କୋଉଠି? ତମେ ତ କିଛି ରେଡି ହେଇନ। ଆରେ ମା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇ ବାହାର କରିବି। ଏ ଅନୁ, ତମେ ତା ଲଞ୍ଚ ବକ୍ସଟା ରେଡି କରିଦିଅ। ଯା ମା, ତୁ ତ ସ୍କୁଲ ବ୍ୟାଗ୍ଟା ନେଇଆ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇ ବାହାର। ଚାଲ। ଏଇଟା କ'ଣ ତୋର ଫାଇନାଲ ଡିସିସନ? ହଁ। ଏବେ ତୁ କ'ଣ କରିବୁ? ପରିବାରର କୌଣସି ସାହାଯ୍ୟ ନ ନେଇ ମୁଁ ନିଜକୁ ପ୍ରୁଭ୍ କରି ଦେଖେଇବି, କାରଣ ବୁଝିସାରିଲିଣି କାହାଠୁ ବି ସାହାଯ୍ୟ ନେଲେ ପରବର୍ତ୍ତୀ ସମୟରେ ତାଠୁ ଅପମାନ ଶୁଣିବାକୁ ପଡ଼ିବ। ଏଇ କଥା ତ ଆଗରୁ ମୁଁ ତତେ ଅନେକ ଥର ବୁଝାଇଛି, କିନ୍ତୁ ତୁ ସେତେବେଳେ ବୁଝିଲୁନି। ବୋଉ, ଏବେ ବି ଡେରି ହେଇଯାଇଛି। ଏ କିଛି ଦିନ ଭିତରେ ମୋ ନିଜ ଭିତରେ ଯଥେଷ୍ଟ ବିଶ୍ୱାସ ଅଛି। ଆଜି ଯାଏ ତୁମମାନେ ମୋ ଉପରେ ଭରସା ରଖିପାରୁନ। ତୁମମାନଙ୍କ ଧାରଣା ହେଉଛି ମୁଁ ଗୋଟେ ଅଯୋଗ୍ୟ, ଗୋଟେ ଅପଦାର୍ଥ। ମୋତେ କିନ୍ତୁ ସେ ଧାରଣା ବଦଳାଇବାକୁ ପଡ଼ିବ। ସ୍ୱସ୍ତିକ, ତୁ ହୁଏତ ମୋତେ ଭୁଲ ବୁଝିଥିବ, ଭାବୁଥିବ ମୁଁ ତୋ ଖରାପ ପାଇଁ ଏସବୁ କହୁଥିଲି, କିନ୍ତୁ ମୋତେ ବିଶ୍ୱାସ କର, ମୋ ମନରେ ତୋ ପ୍ରତି କିଛି ବି ଖରାପ ଭାବନା ନାହିଁ। ତୁ ମୋ ପୁଅ, ମୁଁ ତୋ ମା, ମା ହେ ଗୋଟେ ପୁଅର କ'ଣ ମୋ ଅମଙ୍ଗଳ ଚିନ୍ତା କରିବି? ଏଥିପାଇଁ ମୁଁ କାହାକୁ ଦୋଷ ଦେବି? ମୁଁ ଜାଣିଛି ଭୁଲଟା ମୋ। ଆଜି ଯାଏ କୌଣସି ଦିଗରେ ନିଜକୁ ସଫଳତା ପ୍ରମାଣ କରିପାରିନି, କିନ୍ତୁ ମୋତେ ଯିଏ ଯାହା କହିଲେ ବି ମୋତେ ସହିବାକୁ ପଡ଼େ। ଶୁଣ ସ୍ୱସ୍ତି, କେବଳ ଘରେ ବସି ଭାବିଦେଲେ ଜଣେ ନିଜକୁ ସଫଳ ବୋଲି ପ୍ରମାଣିତ କରିପାରେନି, ସେଥିପାଇଁ ବୁଦ୍ଧି ଆଉ ପରିଶ୍ରମ ଦରକାର, ନହେଲେ ରାଜେଶ ଭଳି ତୁ ବି ଅନୁତାପ କରିବୁ। ମୁଁ ଜାଣିଛି ବାପା, ମୋତେ କ'ଣ କରିବାକୁ ପଡ଼ିବ। ତମର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ସଫଳ ହେବି, ତେଣୁ ମୁଁ ଚାହୁଁଛି ତମମାନେ ମନ ନକରି ମୋତେ ସୁଯୋଗ ଦିଅନ୍ତୁ। ସ୍ୱସ୍ତି, ଆମର ବି ତ ସେଇଆ ହିଁ ଇଚ୍ଛା ଥିଲା, କିନ୍ତୁ ନିଜେ କିଛି କର, ତାହେଲେ ତତେ କେହି କିଛି ବି କହିବେନି। ତୁ ଯଦି ନିଷ୍ପତ୍ତି ନେଇଛୁ ଯେ ତୁ କିଛି ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବ, ତାହେଲେ କର ବାପା, ଆମ ଆଶୀର୍ବାଦ ତୋ ଉପରେ ଅଛି। ଥ୍ୟାଙ୍କ ୟୁ।
दुई भाई भितर झगड़ा है और भाई डिसाइड कले कंपनी छाड़ी देवे यहाँ ठीक डिसीजन दीज को मनातर पर कंपनी कहीं असुविधा पड़ब ভাবিলে কোন সমস্যার সমাধান মিলে তাপাই উপায় খুঁজিবাকু পড়ে ভাউজ এ ঘরে যাহা বি হচ্ছে তা বিষয়ে কইবার মোর বয়স হয়নি কারণ এ ঘরে মু সবুঠু সান কিন্তু দেখিব এ বিষয়ে মু নিশ্চয় কিছু উপায় বাহার করিবি কারণ মু চাহেনি মো ভাই মানে অলগা হুঁতু ঠিক আছে যদি তোম পাখে এত উপায় আছে তাহলে তুমি দি ভাইঙ্ কথা না ভাবি রাজেশ বিষয়ে চিন্তা কর কারণ অর্পিতা ডিভোর্স নোটিস পঠাইলা পরে সে পুরা ডিস্টর্ব হয়ে যাই মু তাঙ্ক বিষয়ে চিন্তা করে সারিছি মু তাঙ্ক কইছি এ বড় বড় চাকরির স্বপ্ন ছাড়ে ইন্টারভিউ কথা ভুলে বরং গোটে ছোট কোম্পানিরে অল্প দরমার চাকরি করিবাকু আউ সেইথি নিজকে প্রুভ করিবাকু চেষ্টা করিবাকু সে কোন কইলে ମୁଁ ତମକୁ ଭାବିଥିଲି ଛୋଟ ପିଲା ବୋଲି କିନ୍ତୁ ରେଡ଼ି ୟୁ ଆର୍ ଭେରି ମଚ୍ ହଁ ଭାଉଜ ରାଜେଶ ଭାଇଙ୍କ ଭଳି ସୌରଭ ଭାଇ ଆଉ ସ୍ୱସ୍ତିକ ଭାଇ ବି ମୋ ପାଇଁ ନିଜ ଭାଇଠୁ ବଡ଼ ତମେ ଖାଲି ମୋତେ ସାହାଯ୍ୟ କର ଦେଖିବ ମୁଁ ତାଙ୍କ ସମସ୍ୟାର ସମାଧାନ କରିଦେବି ହଉ ସାହାଯ୍ୟ କରିବି ତମେ ତ ଅନ୍ୟମାନଙ୍କ ସମସ୍ୟା ସମାଧାନ କରିବାରେ ବ୍ୟସ୍ତ ରହିଲ ନିଜ ସମସ୍ୟାର ସମାଧାନ କେବେ କରିବ ସେ ଦାୟିତ୍ୱ ପରେ ତମେ ନେଇଛ ହ୍ୟାଲୋ ହ୍ୟାଲୋ ହଁ ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ ମୁଁ ରାମବାବୁ କହୁଥିଲି ସ୍ୱସ୍ତିକ ସାର୍ ଆଉ ସୌରଭ ସାର୍ ଆଜି କ'ଣ କିଛି ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛନ୍ତି କି ଆଜି କ'ଣ ଅଫିସ୍ ଆସିଲେନି ସ୍ୱସ୍ତିକର ମନ ଠିକ୍ ନାହିଁ କିନ୍ତୁ ସୌରଭ ତ ଯିବା କଥା ମ୍ୟାଡ଼ାମ ଆଜି ଜଣେ ଭେଣ୍ଡରଙ୍କ ସହିତ ଅର୍ଜେଣ୍ଟ ମିଟିଂ ଥିଲା କିନ୍ତୁ ଦୁଇ ଜଣ ଯାକ ମିଟିଂକୁ କେହି ଆସିଲେନି ଭେଣ୍ଡର ବିରକ୍ତ ହୋଇ ଫେରିଗଲା କି ମିଟିଂ ଥିଲା ଗୋଟେ ଡିଲ୍ ଫାଇନାଲ ହେବାର ଥିଲା ମ୍ୟାଡ଼ାମ ରାମବାବୁ ଗୋଟେ କାମ କରନ୍ତୁ ଏବେଠୁ କିଛି ମିଟିଂ ରଖନ୍ତୁନି ଟିକେ ମ୍ୟାନେଜ୍ କରିଥାନ୍ତୁ ମୁଁ ଆଗ ଦୁଇ ଜଣଙ୍କ ସହିତ କଥା ହେଇସାରେ ତାପରେ ତାପରେ ଯାହା କରିବା କଥା ଜଣେଇବି ଓକେ ଓକେ ମ୍ୟାଡ଼ାମ ଫୋନ୍ ଆସିଥିଲା ଆଜି ଗୋଟେ ମିଟିଂ ଥିଲା ସ୍ୱସ୍ତିକ ତ ଯିବନି ବୋଲି ମନା କରିଦେଇଥିଲା କିନ୍ତୁ ସୌରଭ ବି ଗଲାନି ଆମର ଗୋଟେ ରେଗୁଲାର ଭେଣ୍ଡର ଫେରିଗଲା ସୌରଭ କାହିଁକି ଅଫିସ୍ ଗଲାନି ମୁଁ ଜାଣିନି ହଉ ଏମାନଙ୍କ ଉପରେ ମୋର ଅନେକ ଭରସା ଥିଲା ସ୍ପେଶାଲି ସୌରଭ ଉପରେ କିନ୍ତୁ ଏମାନେ ଏମିତି ଗୋଟେ ପରିସ୍ଥିତିରେ ସେ ପହଞ୍ଚିଗଲେଣି ଏମାନଙ୍କଠୁ କିଛି ଆଶା କରିବା ବୃଥା ଆମେ ପରିଶ୍ରମ କରି ବିଜନେସ୍କୁ ଯେତିକି ଆଗେଇ ନେଇଥିଲେ ଏମାନେ ତାକୁ ବୁଢ଼େଇ ଦେବେ କ'ଣ କରିପାରିବି କୁହ ମୁଁ ଦୁଇ ଜଣଙ୍କୁ ବହୁତ ବୁଝେଇଲି କିନ୍ତୁ ସେମାନେ ବୁଝୁନାହାନ୍ତି ଯଦି ତମ ଦ୍ୱାରା କିଛି ହେଇପାରୁଛି ତାହେଲେ ଚେଷ୍ଟା କରି ଦେଖ ମୁଁ ଆଜି ସୌରଭ ସହିତ ଏ ବିଷୟରେ ଆଲୋଚନା କରିବି ଆଉ ଯାହା କିଛି ନିଷ୍ପତ୍ତି ନେବି କାରଣ ମୁଁ ଚାହେଁନି ଦୁଇ ଭାଇଙ୍କ ଝଗଡ଼ା ଭିତରେ ଆମ ବିଜନେସ୍ ସଫର କରୁ ଯେହେତୁ ଏ ବିଜନେସ୍ ଉପରେ ଆମେ ସମସ୍ତେ ନିର୍ଭର କରୁଛେ ମୁଁ ଅନୁଭବ କରୁଛି
सौरभ और भूमि भितर भल संपर्क ना से डिस्टर्बेंस लगे मु कष्ट सौरभ मत बारंबार अपमानित कर दिन सारा ये कहीं बस रागरे तुम जहा कर सेरा कौन ठीक ठीक कर भूल कर तमठ परामर्श चाहिए मत सम्मान न दे तो आज तुम ये अवस्था ए घर जदि मोर टिके भी इज्जत था तेल सौरभ तुमको एत अपमान कर पार ना अपमान तो पाइल एवं सब बिजनेस हाथ को देदेक बस कहीं यहाँ मो फैमिली बिजनेस कंपनी जी अधिकार अच्छे तुम भी से अधिकार अच्छे सी कौन कंपनी सर्वसर्व हो बस तुम्हें बाहर बुल सौरभ सहित कम करने डिफिकल्ट हो पड़ा सब सहित कथा भी होनी मत कोऑपरेट कर सी कंपनी कम करूँ ना मुझे ता सहित कम करने संभव नुहे तुम रागरे एक कथा कह ना मु प्राक्टिकल कथा कह आम दिजन एमती संपर्क जो बिजनेस लॉस हो बापा बो मते ब्लेम कर मुझे ब्लेम तुम बापा को कहू ना तुम्हें कंपनी एक मैनेज कर पार सर आउ किसी करूँ एक बापा को कहीपर कारण यह द्वारा आम पर भर अशांति सृष्टि सौरभ आ मो भर दूरता बढ़ी हाँ बापा जदि प्रपोजाल देवे मुझे राजी सौरभ को एक कंपनी हटा एटा ठीक समय भल भाव गोटे चल पारे स्वस्ति कंपानी मालिक ही बस ना मत ए विषय चिंता करने को पड़ मुझे आस मु भाव आम किसी दिन जाए बाहर बुली आसल कि ना गाँ को जी बो पाखे टे रे रिलैक्स मिलता मत भी भल लगुन कितु बर्तमान घर जहाँ पार्थित कंपनी जो अवस्था ए समय आम कम सौरभ अफिस् रामबाबू सब मैनेज कर कौन कर मुझे बुझी पारे अनिता आज्ञा बो स्वस्ति कौन कर मन दुखे बस चाहते मुझे जिते बुझेले भी मो कथा बुझुना उल्टे मत पार्टी कर आज से अफिस् गला ना आवन बोली कहते एमती घरे बसले कौन कर आउ कौन बिजनेस कर कौन कर से कथा कहवापी आसती बापा आगुरी से कौन करूले एवं से की बिजनेस करें बरमे किछि दिन है ऑफिस जाए भल कम करूले कि प्रोजेक्ट से भल भी कर तू से विषय बुझुनु बापा मुझे बहुत बुझेली हेले से मो कथा सुनिया को नाराज सौरभ तांको जेमिति खराब व्यवहार करछंती तांको सहित एकाठे काम करिया को से जम्मा राजी होना मु भल भाव जानी से एका कौन सी बिजनेस संभाल पारे सौरभ थी जे से ऑफिस जमा जीवे एमती बसी बसी खराब रास्ते जीवे और निजक नष्ट करे कौन कर दिजन को भीतर जन को कंपनी दायित्व दिया जाओ आउ आउ अन्य जने निजर स्वतंत्र बिजनेस करू
ସ୍ୱସ୍ତିକ ତ ତାର ନିଜର ବ୍ୟବସାୟ କରିବ ବୋଲି କହୁଥିଲେ। ମୁଁ କ'ଣ କହୁଥିଲି ନା ବାପା, ଆପଣ ଆପଣଙ୍କ ବଡ଼ ପୁଅକୁ କମ୍ପାନୀରେ ସବୁ ଦାୟିତ୍ୱ ଦିଅନ୍ତୁ, ଆଉ ଆଉ ସୌରଭ ସୌରଭ ନିଜର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଅନିତା, ତୁ ଏକଥା ଭାବିପାରିଲୁ କେମିତି? ଏଇଟା ସୌରଭର ପ୍ରୋବ୍ଲେମ ନୁହଁ, ସ୍ୱସ୍ତିକର ପ୍ରୋବ୍ଲେମ। ସିଏ ଏକାଠି କାମ କରିବାକୁ ରାଜି ନୁହଁ, ଏଥିପାଇଁ ମୁଁ ସୌରଭକୁ କମ୍ପାନୀ ହଟେଇ ଦେବି କାହିଁକି? ମୁଁ ଭାବୁଛି ଅନିତା କିଛି ଭୁଲ କହ, ସ୍ୱସ୍ତିକ ଅଫିସ ଯିବନି ବୋଲି ମନା କରିଦେଲା, କିନ୍ତୁ ସୌରଭ ତ କିଛି କହନି, କିନ୍ତୁ ଅଫିସ ବି ଯାଉନି। ଏମିତି ପରିସ୍ଥିତିରେ କ'ଣ କରାଯିବ ମୁଁ ତ କିଛି ବୁଝିପାରୁନି। ମତେ ଲାଗୁଛି ଦୁଇ ଭାଇ ଯାକ ଆଉ କେବେ ବି ମିଶିକି କାମ କରିବେନି। ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ଜଣକୁ ଅଫିସର ଦାୟିତ୍ୱ ଦେବାକୁ ପଡ଼ିବ, ଆଉ ଜଣେ କିଛି ଟଙ୍କା ନେଇ ତାର ଅନ୍ୟ ବ୍ୟବସ୍ଥା କିଛି କରିବ। କାହାକୁ ତମେ ଅଫିସ ଦାୟିତ୍ୱ ଦେବ ବୋଲି ଭାବିଛ? ସେ ବିଷୟରେ ମୁଁ ଏବେ କିଛି ଚିନ୍ତା କରିନି। ଠିକ୍ ଅଛି, ଆପଣମାନେ ଯାହା ଠିକ୍ କରିବା କଥା କରନ୍ତୁ, କ'ଣ ନିଷ୍ପତ୍ତି ନେଲେ ମୋତେ କହିଲେ ମୁଁ ତାଙ୍କୁ ଜଣାଇଦେବି। ଠିକ୍ ଅଛି, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ମୁଁ ଦୁଇ ଜଣଙ୍କ ସାଙ୍ଗେ ଆଲୋଚନା କରିବାକୁ ଚାହେଁ, ତାପରେ କ'ଣ କରିବାକୁ ହେବ ଆମେ ଦୁଇ ଜଣ ଡିସାଇଡ଼ କରିବୁ। ଆଜି କାହା ମୁହଁ ଚାହିଁଥିଲା, ଯେଉଁ କାମରେ ହାତ ଦେଲେ କୌଣସି କାମ ହେବନି, ଏଠି କାହାକୁ କିଛି କହିହେବନି ନା କେଉଁ କଥା ସହିହେବନି, ଯାହାକୁ ଯାହା କହିଲେ ପଇସା ଖୋଜୁଛନ୍ତି, କେମିତି ମଣିଷଟି ଚଳିବ? ପାଣି ନିଅ। କ'ଣ ହେଲା ମନୁ, ମନ କାହା ସାଙ୍ଗେ କଥା ହେଉଛ, କାହାକୁ କ'ଣ କହୁଛ? କାହାକୁ କ'ଣ କହିବି, ନିଜ ଭାଗ୍ୟକୁ ପ୍ରଶଂସା କରୁଥିଲି। ସକାଳୁ ସକାଳୁ ଟିକେ ଟ୍ରେଜେରୀ ଆଡ଼େ ଯାଇଥିଲି ଯେ ଶୁଣିବାକୁ ପାଇଲେ ଏ ମାସରେ ପେନ୍ସନ୍ଟା ଡେରିରେ ମିଳିବ। କାହିଁକି? ସରକାରୀ କଥା, ତା ଦେହରେ କାହାର ହାତ ଅଛି? କିଏ ଗୋଟେ କ'ଣ ଅବଜେକ୍ସନ୍ କରିଦେଇଥିବ, ଅଟକେଇ ଦେଇଥିବେ। ହଉ, ନ ମିଳିଲା ନାହିଁ, ଏତେ ରାଗିବାର କ'ଣ ଅଛି? ଆଜି ମିଳିନି, କାଲି ପେନ୍ସନ୍ଟା ମିଳିଯିବନି? ଆମର ଯେଉଁ ବ୍ୟାଙ୍କରେ ଡିପୋଜିଟ୍ ଅଛି ସେଥିରୁ କିଛି ଉଠେଇ ଆଣେ, ଏ ମାସଟା ଚଳିଯିବା। ହଁ, ସେୟା କରିବାକୁ ପଡ଼ିବ। ଆମ ଦୁଇ ଜଣଙ୍କର ଏମିତି କ'ଣ ଖର୍ଚ୍ଚ ଯେ ତମେ ଚିନ୍ତା କରୁଛ? ତା ଛଡ଼ା ଏ ମାସରେ ତ ସେମିତି ପୁନେଇ ପର୍ବ କିଛି ନାହିଁ ନା? ସବୁ ତିଥି ନକ୍ଷତ୍ର ଗୁଡ଼ାକ ତମେ ଘୋଷିକିରି ରଖିଛ ତ, ସେଇଥିପାଇଁ ତମର କିଛି ମନେ ପଡ଼ୁନି। କିଉ ଏ ମାସରେ ବୁଲବୁଲର ପ୍ରାୟ ଜନ୍ମଦିନ, କି ଜେଜେମା ତମେ ହେଇଛ କେଜାଣି? ବୁଲବୁଲର ଜନ୍ମଦିନ ତ ଆମେ କେବେଠୁ କରୁନଥିଲେ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି, କିନ୍ତୁ ଏଥରକ ମୁଁ ଭଲ ଭାବେ କରିବାକୁ ଚାହୁଁଛି। ଅନୁ, ଆମ ଘରେ ତ କିଛି ଫଙ୍କସନ୍ ହେଇନି, ତେଣୁ ଭାବିଛି ସବୁ ବନ୍ଧୁବାନ୍ଧବଙ୍କୁ ଡାକି ଏଥର ବଡ଼ ଆକାରରେ କରିବି। ନାଇଁ ନାଇଁ, ତମେ ସେସବୁ ଆୟୋଜନ କର ନା, ତମେ ଦୟାକରି ଏସବୁ ବନ୍ଦ କର, ଏ ଦିନଟା ଆମ ପାଇଁ ମୋଟେ ଶୁଭ ନୁହେଁ। ତମେ କାହିଁ ମନା କରୁଛ? ସେଦିନ ପରେ ମୋ ମନରୁ ଶ୍ରାଦ୍ଧ ପଡୁଛି, ସେଇଦିନ ପରେ ମୋ ମନ ଆମକୁ ଛିଡ଼ି ଚାଲି ଯାଇଛି। ତମର କ'ଣ ମନେ ନାହିଁ ବୁଲବୁଲର ଜନ୍ମଦିନ ପାଳନ କରିବା ପାଇଁ ଆମେ ଯେଉଁ ହୋଟେଲକୁ ଯାଇଥିଲୁ, ତା ଜନ୍ମଦିନ ପାଳନ କରି ଆମେ ହୋଟେଲରୁ ଫେରିବା ବାଟରେ ମୋ ମନୁର ଗାଡ଼ି ଆକ୍ସିଡେଣ୍ଟ ହେଲା, ଆଉ ମନୁ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା। ତମର କ'ଣ କିଛି ମନେ ନାହିଁ? ପୁଣି ସେ ଜନ୍ମଦିନ ପାଳନ କରିବା କଥା କହୁଛ? ଯଦି ପୁଣି କିଛି ଅଘଟଣ ଘଟେ ଆଉ କ'ଣ ଘଟିବ? ଆମ ପୁଅ ଛାଡ଼ି ଚାଲିଗଲା, ତାଠୁ ଆଉ ବଡ଼ ଅଘଟଣ ଏ ସଂସାରରେ କ'ଣ ଅଛି? କିନ୍ତୁ ସେ ତା ରକ୍ତର ସନ୍ତକକୁ ଆମ ଦାୟିତ୍ୱରେ ଛାଡ଼ି ଯାଇଛି। ସେ ଦେଖୁଥିବ ତା ସାଙ୍ଗମାନଙ୍କର ଜନ୍ମଦିନ ପାଳନ ହେଉଛି, ତାର ହେଉନି, ତା ମନ କ'ଣ ଦୁଃଖ ହେଉନଥିବ? ଜଣଙ୍କ ପାଇଁ ଆଉ ଜଣଙ୍କୁ ଦୁଃଖୀ କରିବାକୁ ମୁଁ ଚାହୁଁନି। ତମେ ଯାହା କହିଲେ ବି ମୋ ମନଟା କାହିଁକି ମାନୁନି? କିଛି ହେବନି, ମନକୁ ସ୍ଥିର କର।
बोध हुए एत दिन धरी आम जो शून्य जीवन बीतौले सी आमपाई खुशी नहीं आसी ता खुशी रे हमें खुशी हवा उचित ठीक अच्छे तुम्हें जी ठीक मन कर तो अपेक्षा कर सॉरी बापा मोर लेट हो गला तुम्हें मो सांगे कौन डिस्कस करियो बोली कहूल मु ठीक समय आसपारे एपर्तंत कौट थिलु सांग मान को देखा करे जाए थे। ओ आज तेल तू अफिस् जाए ना कौन पाई आज अफिस काम करने मुझे मेंटली प्रिपेयर ना कि समस्या है जहाँ मुझे जानपरि यहाँ मो पर्सनल प्रॉब्लम मु कारी सांगे शेयर करे चाहिए।